ବହୁତ ବର୍ଷ ପୂର୍ବରୁ ଇସ୍ରାଏଲ ଦେଶରେ ଯୋନା ନାମକ ଜଣେ ଭବିଷ୍ୟଦ୍ବକ୍ତା ବସୁଥିଲେ। ସେ ଭଗବାନଙ୍କ ଦ୍ୱାରା ଚୟନ ହୋଇଥିଲେ ଏକ ବିଶେଷ ସନ୍ଦେଶ ପହଞ୍ଚାଇବା ପାଇଁ। ଏକ ଦିନ ଭଗବାନ ଯୋନାଙ୍କୁ ଏକ କଠିନ କାମ ଦେଲେ। ସେ ତାଙ୍କୁ ନିନେଭେ ନାମକ ବଡ଼ ସହରକୁ ଯିବାକୁ ଓ ସେଠାର ଲୋକମାନଙ୍କୁ ତାଙ୍କର ଖରାପ କାମ ଛାଡ଼ିବାକୁ ସତର୍କ କରିବାକୁ କହିଲେ। ଭଗବାନ ଦେଖିଥିଲେ ଯେ ସେହି ସହରର ଲୋକମାନେ ହିଂସା ଓ ପାପରେ ଲିପ୍ତ ଥିଲେ ଏବଂ ସେ ଚାହୁଁଥିଲେ ଯେ ସେମାନେ ସଠିକ ପଥକୁ ଫେରନ୍ତୁ। କିନ୍ତୁ ଯୋନା ଏହି କାମ କରିବାକୁ ଚାହିଁଲେ ନାହିଁ। ସେ ଭୟଭୀତ ଓ ଅନିଚ୍ଛୁକ ହୋଇ ପଡ଼ିଲେ। ଭଗବାନଙ୍କ କଥା ମାନିବା ପରିବର୍ତ୍ତେ ସେ ଦୂରକୁ ପଳାଇବାକୁ ନିଷ୍ପତ୍ତି ନେଲେ। ସେ ଏକ ବନ୍ଦରକୁ ଯାଇ ଏକ ଜାହାଜରେ ଚଢ଼ି ତର୍ଷିସ ଜାହାଜ ସମୁଦ୍ର ମଧ୍ୟରେ ଥିବାବେଳେ ଭଗବାନ ଏକ ଭୟଙ୍କର ଝଡ଼ ପଠାଇଲେ। ଜୋର ବାତାସ ବହିଲା ଓ ବଡ଼ ବଡ଼ ତରଙ୍ଗ ଜାହାଜକୁ ଆଘାତ କଲା। ନୌକା ଚାଳକମାନେ ଭୟରେ କମ୍ପି ଉଠିଲେ। ସେମାନେ ଜାହାଜକୁ ହାଲୁକା କରିବା ପାଇଁ ସାମଗ୍ରୀ ସମୁଦ୍ରକୁ ଫିଙ୍ଗିଦେଲେ। କିନ୍ତୁ ଯୋନା ଜାହାଜର ଭିତରେ ଶୋଇ ପଡ଼ିଥିଲେ। ଜାହାଜର ଅଧିନାୟକ ଯୋନାଙ୍କୁ ଉଠାଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କହିଲେ। ପରେ ନୌକା ଚାଳକମାନେ ଜାଣିବାକୁ ଚେଷ୍ଟା କଲେ ଯେ ଏହି ବିପଦ କାହା ପାଇଁ ଘଟୁଛି। ଶେଷରେ ସେମାନେ ବୁଝିଲେ ଯେ ଯୋନା ଏହାର କାରଣ। ଯୋନା ସ୍ୱୀକାର କଲେ ଯେ ସେ ଭଗବାନଙ୍କୁ ଛାଡ଼ି ପଳାଇ ଯାଉଥିଲେ। ସେ କହିଲେ ଯେ ଝଡ଼ ଶାନ୍ତ ହେବା ପାଇଁ ସେମାନେ ତାଙ୍କୁ ସମୁଦ୍ରରେ ଫିଙ୍ଗି ଦେବାକୁ ପଡ଼ିବ। ନୌକା ଚାଳକମାନେ ଏହା କରିବାକୁ ଚାହିଁଲେ ନାହିଁ। ସେମାନେ ଜାହାଜକୁ କୂଳକୁ ନେବାକୁ ଚେଷ୍ଟା କଲେ କିନ୍ତୁ ସମ୍ଭବ ହେଲା ନାହିଁ। ଶେଷରେ ସେମାନେ ଭଗବାନଙ୍କୁ କ୍ଷମା ମାଗି ଯୋନାଙ୍କୁ ସମୁଦ୍ରରେ ଫିଙ୍ଗିଦେଲେ। ସହସା ସମୁଦ୍ର ଶାନ୍ତ ହୋଇଗଲା। ନୌକା ଚାଳକମାନେ ଭଗବାନଙ୍କ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ ଓ ତାଙ୍କୁ ପୂଜା କଲେ। ଏପଟେ ଯୋନା ସମୁଦ୍ରର ଗଭୀରତାକୁ ଡୁବୁଥିଲେ। ସେ ଭାବିଲେ ସେ ମରିଯିବେ। କିନ୍ତୁ ଭଗବାନ ଏକ ବଡ଼ ମାଛକୁ ପ୍ରସ୍ତୁତ କରିଥିଲେ। ସେହି ମାଛ ଯୋନାଙ୍କୁ ଗିଳିଦେଲା ଓ ସେ ମାଛର ପେଟ ଭିତରେ 3 ଦିନ ଓ 3 ରାତି ରହିଲେ। ସେ ସମୟରେ ଯୋନା ନିଜ ଭୁଲ ବିଷୟରେ ଭାବିଲେ ଓ ଭଗବାନଙ୍କୁ ପ୍ରାର୍ଥନା କରିଲେ। ସେ ଭଗବାନଙ୍କ କଥା ମାନିବାକୁ ପ୍ରତିଜ୍ଞା କଲେ। 3 ଦିନ ପରେ ଭଗବାନ ମାଛକୁ ଆଦେଶ ଦେଲେ ଓ ମାଛ ଯୋନାଙ୍କୁ କୂଳରେ ଛାଡ଼ିଦେଲା। ଯୋନା ଜୀବନ୍ତ ରହିଲେ ଓ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଭଗବାନ ପୁଣି ଯୋନାଙ୍କୁ ନିନେଭେ ସହରକୁ ଯିବାକୁ କହିଲେ। ଏଥର ଯୋନା ଆଜ୍ଞା ପାଳନ କଲେ। ସେ ସହରରେ ପ୍ରବେଶ କରି ଲୋକମାନଙ୍କୁ କହିଲେ ଯେ 400 ଦିନ ମଧ୍ୟରେ ସହର ଧ୍ୱଂସ ହେବ ଯଦି ସେମାନେ ଖରାପ କାମ ଛାଡ଼ିବେ ନାହିଁ। ନିନେଭେର ଲୋକମାନେ ଏହି ସନ୍ଦେଶକୁ ବିଶ୍ୱାସ କଲେ। ସେମାନେ ଉପବାସ କଲେ, ଖରାପ କାମ ପାଇଁ ଅନୁତାପ କଲେ ଓ ଭଗବାନଙ୍କୁ କ୍ଷମା ମାଗିଲେ। ସେହି ସହରର ରାଜା ମଧ୍ୟ ନିଜ ସିଂହାସନ ଛାଡ଼ି ନମ୍ର ହୋଇ ପ୍ରାର୍ଥନା କଲେ। ସେ ସମସ୍ତଙ୍କୁ ଭଲ ପଥରେ ଚାଲିବାକୁ ଆଦେଶ ଦେଲେ। ଭଗବାନ ସେମାନଙ୍କ ଅନୁତାପ ଦେଖି ସହରକୁ କ୍ଷମା କଲେ। ସମସ୍ତେ ଖୁସି ହେଲେ କିନ୍ତୁ ଯୋନା ଖୁସି ହେଲେ ନାହିଁ। ସେ ରୁଷ୍ଟ ହେଲେ କାରଣ ସେ ଜାଣୁଥିଲେ ଭଗବାନ ଦୟାଳୁ ଓ କ୍ଷମାଶୀଳ। ସେ ସହରର ବାହାରେ ବସି ରହିଲେ। ଭଗବାନ ଯୋନାଙ୍କୁ ଛାୟା ଦେବା ପାଇଁ ଏକ ଗଛ ଉଗାଇ ଦେଲେ। ଯୋନା ସେଥିରୁ ଆନନ୍ଦ ପାଇଲେ। କିନ୍ତୁ ପରବର୍ତ୍ତୀ ଦିନ ଏକ ପୋକା ଗଛକୁ ନଷ୍ଟ କରିଦେଲା। ପରେ ତୀବ୍ର ଗରମ ବାତାସ ବହିଲା ଓ ଯୋନା ଅସହ୍ୟ କଷ୍ଟ ଭୋଗିଲେ। ତାପରେ ଭଗବାନ ଯୋନାଙ୍କୁ କହିଲେ ଯେ ଯେଉଁ ଗଛକୁ ସେ ଲଗାଇ ନଥିଲେ ତାହା ପାଇଁ ସେ ଦୁଃଖ କରୁଛନ୍ତି। ତେବେ ଏତେ ଲୋକ ଓ ପଶୁ ଥିବା ନିନେଭେ ସହର ପାଇଁ ଭଗବାନ କାହିଁକି ଦୟା କରିବେ ନାହିଁ? ଏହା ମାଧ୍ୟମରେ ଯୋନା ବୁଝିଲେ ଯେ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି ଓ ଲୋକମାନେ ଭୁଲ ସ୍ୱୀକାର କଲେ ସେ କ୍ଷମା କରନ୍ତି।